ଆପଣମାନେ ତ ମୁଗ ପକାଇ କୋଶଳା ଶାଗ ଖଅଡ଼ା ଖାଇଥିବେ, କିନ୍ତୁ ଆଜି ଏକ ନୂଆ ପ୍ରଣାଳୀରେ କୋଶଳା ଶାଗ ଖଅଡ଼ିବା। ପ୍ରଥମେ କୋଶଳା ଶାଗକୁ ଭଲ ଭାବରେ ପାଣିରେ ଧୋଇ ନେଇ ଛାଣି ନେବା। ତାକୁ ଚୁନ ଚୁନ କରି କାଟି ନେବା। ମୁଁ ଆମ ଆଈ ଥିଲେ, ତାଙ୍କୁ ଦେଇଥିଲି, ସେ ଚୁନ ଚୁନ କରି ପୁରା କାଟି ନେଇଥିଲେ। ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଆମେ ଛେଚି ନେବା। ସୋରିଷ ତେଲ ଗରମ ହେଲା ପରେ ସେଥିରେ ସୋରିଷ ଫୁଟେଇବା। ରସୁଣ କଞ୍ଚା ଲଙ୍କା ଛେଚାକୁ ମଧ୍ୟ ସେଥିରେ ପକାଇ ତାକୁ ଖଅଡ଼ି ନେବା। ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ପାଣି ଫୁଟିଗଲା ପରେ କିଛି ଭାତ ଆମେ ରାନ୍ଧିକି ରଖିଥିବା, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେବା ଏବଂ ଆବଶ୍ୟକ ଅନୁସାରେ ଲୁଣ। ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ କାଟିକି ରଖିଥିବା କୋଶଳା ଶାଗକୁ ଆଡ଼୍ କରିନେବା। ତାକୁ ଭଲ ଭାବରେ ଫେଣ୍ଟି ନେବା। କିଛି ସମୟ ତାକୁ ଆମେ ଛାଡ଼ି ଦେବା ସିଝିବା ପାଇଁ। ଏପଟେ ଆମେ ମୁଢ଼ି ରଖିଥିବା, ଆଉ ମୁଢ଼ିକୁ ମଧ୍ୟ ଭଲ ଭାବରେ ଗୁଣ୍ଡ କରିନେବା। ଦେଖନ୍ତୁ, ଠିକ୍ ଏହିଭଳି ଭାବରେ ମୁଢ଼ିକୁ ଗୁଣ୍ଡ କରିନେବେ। କୋଶଳା ଶାଗ ଅଧା ସିଝି ଆସିଥିବ। ଏହି ସମୟ ହେଉଛି ଠିକ୍ ସମୟ, ଆମେ ମୁଢ଼ି ଗୁଣ୍ଡକୁ ଏଥିରେ ଆଡ଼୍ କରିନେବା ଏବଂ ତାକୁ ମଧ୍ୟ ଭଲ ଭାବରେ ଫେଣ୍ଟି ନେବା, ଆଉ କିଛି ସମୟ ତାକୁ ମଧ୍ୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଭାତ ମୁଢ଼ି ପକା କୋଶଳା ଶାଗ ଖଅଡ଼ା। ଏହା ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆପଣମାନେ ନିହାତି ଏହି ରେସିପିକୁ ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।